ବାହାଘର ଏକ ବିଜନେସ୍ ଡିଲ୍ ନୁହେଁ, ଏହା ଦୁଇଟି ପରିବାରକୁ ଯୋଡ଼ିଥାଏ। କିନ୍ତୁ ଭାରତୀୟମାନେ ୱେଷ୍ଟର୍ଣ୍ଣ କଲଚର ଏବଂ ସୋସିଆଲ ମିଡ଼ିଆ ପ୍ରତି ଆକର୍ଷିତ ହେବା ପରେ ମ୍ୟାରେଜ୍ ଆଉ ଅଧିକ ଦିନ ତିଷ୍ଠୁ ନାହିଁ। ଏକ ତଥ୍ୟ କହୁଛି, ଲାଷ୍ଟ 10 ବର୍ଷର ଡିଭୋର୍ସ ସଂଖ୍ୟା 50 ବର୍ଷର ଡିଭୋର୍ସ ସଂଖ୍ୟା ସହିତ ସମାନ। ଏଥିରୁ ଆପଣ ଚିନ୍ତା କରନ୍ତୁ, ଆଗାମୀ ପିଢ଼ିଙ୍କ ଭବିଷ୍ୟତ କ'ଣ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପିଢ଼ି ଏହାକୁ କେଉଁ ଦିଗରେ ନେଉଛନ୍ତି। ପୂର୍ବରୁ ଯେତେବେଳେ ଶିକ୍ଷାର ଅଭାବ ରହିଥିଲା ବା ଏବେ ଯେଉଁ ରାଜ୍ୟଗୁଡ଼ିକରେ ଶିକ୍ଷାର ମାନ କମ୍ ରହିଛି, ସେଠାରେ ଡିଭୋର୍ସର ମାତ୍ରା ମଧ୍ୟ କମ୍ ରହୁଛି। ଭାରତ ସରକାରଙ୍କ ଏକ ତଥ୍ୟ କହୁଛି, ମିଜୋରାମ, ମେଘାଳୟ, କେରଳ ଓ ତାମିଲନାଡୁ ଭଳି ରାଜ୍ୟଗୁଡ଼ିକରେ ଛାଡ଼ପତ୍ରର ହାର ଜାତୀୟ ସ୍ତରଠାରୁ ଢେର ଅଧିକ। କିନ୍ତୁ ବିହାର, ହରିୟାଣା, ଉତ୍ତରପ୍ରଦେଶ ଭଳି ରାଜ୍ୟ, ଯେଉଁଠାରେ ଲିଟରାସି ରେଟ୍ ବହୁତ କମ୍, ସେଠାରେ ଡିଭୋର୍ସ ହାର 0.5 ପ୍ରତିଶତରୁ କମ୍। ଓଡ଼ିଶାରେ ଏହି ହାର 0.88%। ଶିକ୍ଷିତଙ୍କ କ୍ଷେତ୍ରରେ ଅଧିକ ଡିଭୋର୍ସ ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 70 ପ୍ରତିଶତରୁ ଅଧିକ ଛାଡ଼ପତ୍ର ପରକୀୟା ପ୍ରୀତି ଏବଂ ଧୈର୍ଯ୍ୟର ଅଭାବରୁ ହେଉଛି। ସୋସିଆଲ ମିଡିଆ ଆସିବା ପରେ ପରକୀୟା ପ୍ରୀତି ଏବେ ଏକ ବ୍ୟାଧି ଭଳି ମାଡ଼ି ଚାଲିଛି। ଗାଁରୁ ସହର ସବୁଠି ଏଭଳି ଖବର ସାମ୍ନାକୁ ଆସୁଛି। କେହି ଆଉ ନିଜ ସମ୍ପର୍କକୁ ନେଇ କମିଟେଡ୍ ରହୁନାହାନ୍ତି। ନିଜ ସମ୍ପର୍କକୁ ଛାଡ଼ି ସୋସିଆଲ ମିଡିଆରେ ସମ୍ପର୍କ ଗଢୁଛନ୍ତି, ପରସ୍ପରକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରୁଛନ୍ତି। ଦୂର ପାହାଡ଼ ସୁନ୍ଦର ଭଳି ସୋସିଆଲ ମିଡିଆରୁ ଜଣକୁ ଜଜ୍ କରିବା ଦ୍ୱାରା ପରିବାରରେ ଅଶାନ୍ତି ବଢୁଛି। ବର୍ତ୍ତମାନର ଲାଇଫଷ୍ଟାଇଲ ମଧ୍ୟ ବିବାହ ବିଚ୍ଛେଦର ଏକ ବଡ଼ କାରଣ। ଯୁବପିଢ଼ି ପରସ୍ପରକୁ ସମୟ ନ ଦେଇ ଲେଟ୍ ନାଇଟ୍ ଯାଏଁ କ୍ଲବରେ ବିତାଉଛନ୍ତି, ରଙ୍ଗୀନ ନାଚରେ ମସଗୁଲ ହେଉଛନ୍ତି। କ୍ଲବରେ ଯାଇ ପାର୍ଟି କଲେ, ବ୍ରାଣ୍ଡେଡ୍ ମଦ ପିଇଲେ ସମାଜରେ ଖାତିର ବଢୁଛି ବୋଲି ଏକ ଧାରଣା ସୃଷ୍ଟି ହେଉଛି। କିନ୍ତୁ ନିଜକୁ, ନିଜ ପରିବାରକୁ ସମୟ ନ ଦେବା ଦ୍ୱାରା ଦୂରତା ବଢୁଛି। ନିଜ ପରିବାର ଆଉ କାହାକୁ ପସନ୍ଦ ଆସୁନାହିଁ। ଆଉ ଏକ ରିପୋର୍ଟ କହୁଛି, ବିବାହର ପ୍ରଥମ 5 ବର୍ଷରୁ 10 ବର୍ଷ ମଧ୍ୟରେ ସବୁଠୁ ଅଧିକ ବିଚ୍ଛେଦ ହେଉଛି। ଏହି ସମୟ ମଧ୍ୟରେ 26 ପ୍ରତିଶତରୁ ଅଧିକ ବିବାହ ବିଚ୍ଛେଦ ହେଉଛି, ଯେତେବେଳେ କି ପ୍ରଥମ 5 ବର୍ଷ ମଧ୍ୟରେ 15 ପ୍ରତିଶତ ଡିଭୋର୍ସ ହେଉଛି। ମାନସିକ ବିଶେଷଜ୍ଞଙ୍କ ମତାମତ ଅନୁଯାୟୀ, ଟ୍ରାଞ୍ଜିସନ ପିରିୟଡ ସବୁବେଳେ ଟିକେ କଷ୍ଟଦାୟକ। ଏହି ସମୟରେ ଜଣେ ଜଣଙ୍କ ପ୍ରତି ବିଶ୍ୱାସ ଏବଂ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ପରସ୍ପର ପ୍ରତି ସହନଶୀଳତା ଏବଂ ସମ୍ମାନ ରହିବା ଆବଶ୍ୟକ, କିନ୍ତୁ ଯାହା ଯୁବପିଢ଼ିମାନଙ୍କ ପାଖରେ ଆଦୌ ନାହିଁ। ଜଣେ ନିଜ ଲାଇଫ ପାର୍ଟନର ସମସ୍ୟାକୁ ନିଜର ଭାବୁନାହିଁ। ଏବେ ସମସ୍ତେ ସ୍ୱାବଲମ୍ବୀ ଏବଂ ରୋଜଗାର କରିବା ପାଇଁ ଇଚ୍ଛା କରୁଛନ୍ତି, ଯାହା ଏକ ଭଲ ପ୍ରୟାସ ମଧ୍ୟ। କିନ୍ତୁ ଏହି ରୋଜଗାର ହିଁ ସାଜୁଛି ବହୁ ଅଶାନ୍ତିର ମୂଳ କାରଣ। ରୋଜଗାର କରିବା ପରେ ଉଭୟ ନାରୀ ଏବଂ ପୁରୁଷ କେହି କାହାକୁ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ନିଜ ନିଜର ଆତ୍ମବଡ଼ିମାରେ ବ୍ୟସ୍ତ ରହୁଛନ୍ତି। ନିଜେ ଇନକମ୍ କରୁଥିବାରୁ କେହି କାହା ଉପରେ ନିର୍ଭରଶୀଳ ହେବାକୁ ଚାହୁଁନାହାନ୍ତି। ଏପରିକି ସ୍ୱାମୀ ସ୍ତ୍ରୀ ଭାବେ ଗୋଟିଏ ଘରେ ରହିଲେ ମଧ୍ୟ କେହି କାହା ମୁହଁ ଚାହୁଁନାହାନ୍ତି। ମୋବାଇଲ ଦେଖାରେ ଅଧିକ ସମୟ ବିତୁଛି, ପରସ୍ପରର ଅସୁବିଧାରେ ଛିଡ଼ା ହେଉନାହାନ୍ତି। ଅନେକଙ୍କ ଅଫିସରେ କାର୍ଯ୍ୟଚାପ ଏତେ ରହୁଛି, ନିଜ ଜୀବନ ସାଥୀକୁ ସମୟ ଦେବାକୁ ଚାହିଁଲେ ମଧ୍ୟ ସମ୍ଭବ ହେଉନି। 8 ଘଣ୍ଟା ପରିବର୍ତ୍ତେ ଅଫିସରେ 12 ଘଣ୍ଟା, 13 ଘଣ୍ଟା ବିତାଇବାକୁ ପଡୁଛି। ନିଜ କ୍ୟାରିୟରରେ ଗ୍ରୋଥ ପାଇଁ ପରିବାର ପଛରେ ପଡ଼ିଯାଉଛି। ଅନେକ ଯୁବପିଢ଼ି ଅଫିସ ଏବଂ ପରିବାର ମଧ୍ୟରେ ସନ୍ତୁଳନ ମଧ୍ୟ ରଖିପାରୁନାହାନ୍ତି। ଶେଷରେ ବିଚ୍ଛେଦ ହେଉଛି। ପୂର୍ବରୁ ସମସ୍ତେ ଏକାଠି ରହୁଥିଲେ, ପରିବାରର ବୟସ୍କ ମୁରବୀ ରହୁଥିଲେ, କିଛି ସମସ୍ୟା ଆସିଲେ ସେ ତାର ସମାଧାନ କରୁଥିଲେ। କିନ୍ତୁ ଏବେ ସମସ୍ତେ ଅଲଗା ଅଲଗା ରହୁଛନ୍ତି, ଘର ପରିବାରଠୁ ଦୂରରେ ରହୁଛନ୍ତି। ନିଜ ନିଜ ମଧ୍ୟରେ ଛୋଟ ଛୋଟ ଝଗଡ଼ା ହେଲେ ମଧ୍ୟ ଅଲଗା ହେଇଯାଉଛନ୍ତି। କାରଣ ବୁଝାଇବାକୁ ବା ଝଗଡ଼ା ସମାଧାନ କରିବାକୁ କେହି ନାହାନ୍ତି। ଏବେ ସୋସିଆଲ ମିଡିଆର ଚାହିଦା ବଢୁଛି, ଲୋକମାନେ ଏହାକୁ ଅତ୍ୟଧିକ ବ୍ୟବହାର କରୁଛନ୍ତି। ସେମାନେ ନିଜର ଆଇଡିଆଲ ଭାବୁଥିବା ସେଲିବ୍ରିଟି ମାନଙ୍କ ଲାଇଫଷ୍ଟାଇଲକୁ ଅଧିକ ମାତ୍ରାରେ ଫଲୋ କରୁଛନ୍ତି। ସେଲିବ୍ରିଟିଙ୍କ କ୍ଷେତ୍ରରେ ଅଧିକ ବିଚ୍ଛେଦ ହେଉଛି, ଯାହା ସାଧାରଣ ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି। ସେମାନେ ମଧ୍ୟ ଏହି ରାସ୍ତା ଆପଣାଉଛନ୍ତି। ଏପରିକି ସିନେମା ଏବଂ ଖବରକାଗଜରେ ଏଭଳି ଖବର ବାରମ୍ବାର ପ୍ରକାଶ ପାଉଛି, ଯାହା ଲୋକମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। କେବଳ ଡିଭୋର୍ସ ବା ବିବାହ ବିଚ୍ଛେଦ ହୋଇଗଲେ ସବୁ ସମସ୍ୟାର ସମାଧାନ ହୋଇଯାଉଛି, ତାହା ଆଦୌ ନୁହେଁ। ବିବାହ ବିଚ୍ଛେଦ ପରେ ମଧ୍ୟ ଅନେକ ନିଜର ମାନସିକ ଶାନ୍ତି ଏବଂ ସନ୍ତୁଳନ ହରାଉଛନ୍ତି, ଏପରିକି ସୁଇସାଇଡ୍ ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଭାରତର ପୂର୍ବତନ ମହାନ କ୍ରିକେଟର ଶିଖର ଧୱନ କିଛି ଦିନ ପୂର୍ବେ ଏକ ଅଭିଯୋଗ ଆଣିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ 2 ବର୍ଷ ହେବ ସେ ତାଙ୍କ ପୁଅକୁ ଦେଖା କରିପାରୁନାହାନ୍ତି। ବିବାହ ବିଚ୍ଛେଦ ହୋଇଥିବା ଯୋଗୁଁ ତାଙ୍କ ପୂର୍ବ ପତ୍ନୀ ତାଙ୍କ ପୁଅକୁ ଦେଖା କରାଇ ଦେଉନାହାନ୍ତି, ଯାହାକୁ ନେଇ ସେ ଅବସାଦରେ ଅଛନ୍ତି। ଶିଖର ଧୱନ ଜଣେ ମହାନ କ୍ରିକେଟର, ଯେଉଁଥିପାଇଁ ତାଙ୍କ କଥା ସାମ୍ନାକୁ ଆସିପାରିଲା। କିନ୍ତୁ ଜଣେ ସାଧାରଣ ଲୋକର କଥା କଣ ଏପରି ସାମ୍ନାକୁ ଆସିପାରିବ? କେବଳ ଏତିକି ନୁହେଁ, ବିବାହ ବିଚ୍ଛେଦ ପରେ ଅନେକ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ବାଜିରେ ଲାଗିଯାଉଛି। ସେମାନେ ବାପା ମାଙ୍କ ସ୍ନେହ ପାଇପାରୁନଥିବାରୁ ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। ଆଉ ଏକ ତଥ୍ୟ କହୁଛି, ସାରା ବିଶ୍ୱରେ 1960 ମସିହାରେ ପାଖାପାଖି 12% ବିବାହ ବିଚ୍ଛେଦ ହେଉଥିଲା, କିନ୍ତୁ 2017 ମସିହାରେ 44% ବିବାହ ବିଚ୍ଛେଦ ହେଉଛି। ଥରେ ଚିନ୍ତା କରନ୍ତୁ, ଏହି ସଂଖ୍ୟା କିଭଳି ବଢୁଛି। ଆମେ ଯେତେ ଶିକ୍ଷିତ ହେଉଛେ, ଯେତେ ଉନ୍ନତି କରୁଛେ, ପରସ୍ପର ଠାରୁ ସେତିକି ଦୂରେଇ ଯାଉଛେ। ଶିକ୍ଷିତ ରାଜ୍ୟମାନଙ୍କରେ ଏ ଅଧିକ ଡିଭୋର୍ସ ହେଉଛି, ଯାହା ଭବିଷ୍ୟତ ପାଇଁ ଚିନ୍ତାଜନକ।